ସାଙ୍ଗମାନେ, ଆସନ୍ତୁ ଶାଗ ସନ୍ତୁଳା କରିବା। ଶାଗକୁ ଭଲସେ ଧୋଇଦେବା। ଶାଗକୁ ପରିଷ୍କାର ଧୋଇ ଆମେ ପରିବା ତା ପାଇଁ ନେଇଯାଇଛେ ଆଳୁ, ସାରୁ, ବାଇଗଣ। ଆସନ୍ତୁ ତାକୁ କାଟିବା। କାଟିକି ଧୋଇ ଦେଇଛୁ, ଦେଖନ୍ତୁ, ପକାଇଦେବା। ତାକୁ ସିଝିବାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମର ପରିବା ସିଝିଗଲା। ତେଲ ପକାଇଦେବା, ସୋରିଷ ପକାଇଦେବା, ଗୋଟେ କଟା ପିଆଜ। ପିଆଜ ଦର କଞ୍ଚା ହେଇସାରିଲା ପରେ 6-7 କୋଲା ରସୁଣ ପକାଇଦେବା। ପରିବା ସିଝେଇକି ରଖିଥିବା ତାକୁ ପକାଇଦେବା। ଆସନ୍ତୁ ଆମେ ଶାଗକୁ କାଟିବା। କାଟିଥିବା ଶାଗକୁ ଅବିକା ପକାଇଦେବା। ତାକୁ ଅଳ୍ପ ଟିକେ କରିଦେବା। ତାକୁ ସିଝେଇଦେବା ଟିକେ। ସବୁ ପରିବାକୁ ଏମିତି ଚାପିଦେବା। ବନିଗଲା ଆମର ଶାଗ ସନ୍ତୁଳା। ଶାଗକୁ ବହୁତ ସିଝେଇବେନି। ଶାଗ ସିଝିଗଲେ ଟେଷ୍ଟି ଲାଗିବନି। ଏମିତି କରି ବନାନ୍ତୁ, ବହୁତ ଭଲ ଲାଗିବ ଶାଗ ସନ୍ତୁଳା। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।